ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ନବରଙ୍ଗପୁର ବ୍ଲକ ତାରଙ୍ଗା ପଞ୍ଚାୟତ ଅନ୍ତର୍ଗତ ପାତ୍ର ମୁଣ୍ଡାଠାରେ ଦେଖିବାକୁ ମିଳିଛି ପାନୀୟ ଜଳ ସମସ୍ୟା। ପାତ୍ର ମୁଣ୍ଡାର ନାୟକ ସାହିରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ମାତ୍ର ଗୋଟିଏ ନଳକୂପ ରହିଛି। ସେହି ନଳକୂପ ଗୋଟିଏ ମାସରୁ ଉର୍ଦ୍ଧ୍ୱ ଦିନ ହେବ ଅଚଳ ହୋଇ ପଡ଼ି ରହିଛି। ଫଳରେ ନାୟକ ସାହିର ମହିଳାମାନେ ଅନ୍ୟ ସାହି ଓ ସ୍କୁଲ ପାଖରେ ଥିବା ନଳକୂପରୁ ପାଣି ଆଣି ବ୍ୟବହାର କରୁଥିବା ମତ ପ୍ରକାଶ ପାଇଛି। ସାହିର ନଳକୂପଟି ଖରାପ ହୋଇଥିବାରୁ ସାହିର ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଗ୍ରାମରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରେ 20,000 ବିଶିଷ୍ଟ ପାଣି ଟାଙ୍କି ରହିଛି, କିନ୍ତୁ ଟାଙ୍କିରେ ପାଣି ଚଢ଼ୁନଥିବାରୁ ଗ୍ରାମ ସାରା ଜଳ ଯୋଗାଣ ହୋଇପାରୁନଥିବା ଗ୍ରାମବାସୀ ମତବ୍ୟକ୍ତ କରିଥିବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଯଥାଶୀଘ୍ର ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଆମର ଗାଁର ବୋରିଂ ନହେଲା ବାବୁ, ମାସେ ଦୁଇ ମାସେ ଆସିବେ ବୋରିଂ କେ ବନାଇକି ନାଇଁ ଆସେ କି କାଇଁ ନାଇଁ ଆସେ, ଫାନି କାଜି ଅସୁବିଧା ହେଇଯିବୁ ଅଛି। ଆଇ ସାଇ ଲୋକ ଇସାଇ ଲୋକ ଆଇସାଇ ଯିବୁଛେ, ସବୁବେଳେ ଫାନି କାଜି ଡଣ୍ଡି ଯିବୁ ଅଛି। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।